ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏକ ପ୍ରଚଣ୍ଡ ଓ ଭୟଙ୍କର ବଶୀକରଣ ଟୋଟକା। କେବଳ ଝିଅର ପିନ୍ଧା କପଡ଼ା ସାହାଯ୍ୟରେ ଆପଣ କରିପାରିବେ ତୀବ୍ର ବଶୀକରଣ। କେବଳ ଝିଅର କପଡ଼ାକୁ ଆଣି ଏଇଥିରେ ଆପଣ କରିପାରିବେ ବଶୀକରଣ ଟୋଟକା, ଯେଉଁ ଟୋଟକା ସାହାଯ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। କେବଳ ଏହି ଉପାୟ କରିଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ, ପାଗଳି ହେଇଯିବ। ଆପଣଙ୍କୁ ଛାଡ଼ି ଆଉ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ସବୁବେଳେ ଦିନ ରାତି 24 ଘଣ୍ଟା କେବଳ ଆପଣଙ୍କ କଥା ଭାବିବ, ଆପଣଙ୍କ ଖୟାଲରେ ରହିବ। ଏଇ ଯେଉଁ ବଶୀକରଣ ଟୋଟକାଟି ମୁଁ ଆଜି ବତେଇବି, ଏ ବଶୀକରଣ ଟୋଟକାର କୌଣସି କାଟ ନାହିଁ। ଏଇ ବଶୀକରଣ ଟୋଟକା ଯଦି ଆପଣ କରିଦେଉଛନ୍ତି, ତାହେଲେ ଦୁନିଆରେ ଏପରି କୌଣସି ଗୁଣିଆ ତାନ୍ତ୍ରିକ ନାହାନ୍ତି ଯିଏ ଏଇ ଟୋଟକାକୁ କାଟ କରିପାରିବ। ଏଇ ଟୋଟକା କରିଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ହେଇଥାଉ ବା ବିବାହିତା ନାରୀ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ପାଗଳି ହେଇଯିବ। ତାହେଲେ ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଝିଅର ଗୋଟେ ପିନ୍ଧା କପଡ଼ା ଆଣିବେ ଏବଂ ଖଣ୍ଡିଏ ସାଧା କାଗଜ ଓ ଗୋଟେ ନାଲି ପେନ୍ ଆଣିବେ। ତାପରେ ଆପଣ ଦେଖନ୍ତୁ କ'ଣ କରିବେ, ମୁଁ ଯେପରି ବତାଉଛି ଆପଣ ସେଇଭଳି କରନ୍ତୁ। ଏଇ ଯେଉଁ କପଡ଼ା ଆଣିଥିବେ, କପଡ଼ାରେ ଆପଣ କ'ଣ କରିବେ, ପ୍ରଥମେ ସେ ଝିଅର ନାମ ଲେଖିଦେବେ। ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି, ଯାହା କପଡ଼ା ଆଣିଛନ୍ତି, ସେଇ କପଡ଼ାରେ ସେ ଝିଅର ନାମ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ମାମା। ଆପଣ କ'ଣ କରିବେ, କପଡ଼ାରେ ଏଇଭଳି ଦେଖନ୍ତୁ, ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ସିଦ୍ଧ ବଶୀକରଣ ମନ୍ତ୍ରଟି ବତାଉଛି, ଲେଖିବେ। ଦେଖନ୍ତୁ ମନ୍ତ୍ରଟି ଦେଖନ୍ତୁ, ଓଁ ମାମ୍ କାମଦେବାୟ କ୍ରିଂ କ୍ରିଂ ଆମୁକଂ ବଶମାନାୟ କୁରୁ କୁରୁ ସ୍ୱାହା। ଦେଖନ୍ତୁ ପ୍ରଥମେ ଆପଣ କ'ଣ କରିବେ, ଝିଅର ପିନ୍ଧା କପଡ଼ାରେ ଝିଅର ନାଁ ଲେଖିଦେବେ। ତାପରେ ଗୋଟେ ସାଧା କାଗଜରେ ଆପଣ ଏଇ ମନ୍ତ୍ରଟି ଲେଖିଦେବେ, ଓଁ ମାମ୍ କାମଦେବାୟ କ୍ରିଂ କ୍ରିଂ ଆମୁକଂ ବଶମାନାୟ କୁରୁ କୁରୁ ସ୍ୱାହା। ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ରହିଲା, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, ପ୍ରଥମେ ଯେଉଁ ଝିଅର ନାଁଟିକୁ ଏମିତି ବାଁ ହାତରେ ଏମିତି ପାପୁଲେ ରଖି ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, ମନେ ମନେ 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଓଂ ମାମ୍ କାମଦେବାୟ କ୍ରିଂ କ୍ରିଂ ଆମୁକଂ ବଶମାନାୟ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏ ଯେଉଁ ନାଁ ଲେଖା ହେଇଥିବା କପଡ଼ା ଉପରେ ଆପଣ କ'ଣ କରିବେ, ମାତ୍ର 7 ଥର ଏଇ ନାଁ ଉପରେ ଫୁଙ୍କ ମାରିଦେବେ। ଯେଉଁ କପଡ଼ାରେ ଆପଣ ନାଁ ଲେଖିଛନ୍ତି, ସେଇ ନାଁ ଉପରେ ଆପଣ 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଏ ଯେଉଁ ମନ୍ତ୍ର ହେଲା, ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ କଲା ପରେ ଆପଣ ଏଇ ଆମୁକ ଜାଗାରେ ସେ ଝିଅର ନାମ ନେଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ କରିସାରି ଏଇ କପଡ଼ା ଉପରେ ଆପଣ 7 ଥର ଫୁଙ୍କ ମାରିଦେବେ। ଏବଂ 7 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏ କପଡ଼ା ଆଉ ଏ କାଗଜ ଏଇ ଦୁଇଟାକୁ ମିଶାଇକି ଆପଣ ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। ଦିଆସିଲି ସାହାଯ୍ୟରେ ଆପଣ ଏ କାଗଜ ଆଉ କପଡ଼ା ମିଶାଇକି ଦୁଇଟାକୁ ଜାଳିଦେବେ। ଆଉ ଜାଳିଦେଲା ପରେ ଯେଉଁ ପାଉଁଶ ରହିବ, ସେଇ ପାଉଁଶକୁ କ'ଣ କରିବେ, ଯେଉଁ ଝିଅ ପାଇଁ ଆପଣ ଏ ଉପାୟ କରିଛନ୍ତି, ସେଇ ଝିଅର ଘର ପାଖରେ, ତା ବାଉଣ୍ଡ୍ରି ଭିତରେ, ତା ଘର ଅଗଣାରେ ହେଉ, ଯେଉଁଠି ବି ହେଉ, ସେଇ ପାଉଁଶ ଗୁଣ୍ଡକୁ ଆପଣ ସେଇଠି ପକାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ଦେଖିବେ ମାତ୍ର 2 ଘଣ୍ଟା ମଧ୍ୟରେ ସେ ନିଜେ ଆପଣଙ୍କୁ ତା ଆଡ଼ୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ଏହି ଉପାୟ କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅ ହେଇଥାଉ ବା ନାରୀ ହେଇଥାଉ, ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି କେବଳ ଆପଣ କହିଲେ ରହିବ, ଆପଣଙ୍କ କଥା ଭାବିବ। ଧନ୍ୟବାଦ।